ତମେ ବାହା ହେଇସାରିଛ ଅଟକେ ତମେ ବାହା ହେଇସାରିଛ ମତେ ପ୍ରତାରଣା କରିଛ ମତେ ପ୍ରତାରଣା କରିଛ ମୁଁ ତମ ବିନା ବଞ୍ଚି ପାରିବିନି ଅଟକେ ମୁଁ ତୁମ ବିନା ବଞ୍ଚି ପାରିବିନି ହଟକେ ତମ ବିନା ବଞ୍ଚି ପାରିବିନି ଅଟକେ ମୁଁ ତୁମ ବିନା ବଞ୍ଚି ପାରିବିନି ହଟକେ ମୁଁ ତମ ବିନା ବଞ୍ଚି ପାରିବିନି ମୁଁ ତୁମ ଅଟକେ ବିନା ବଞ୍ଚି ପାରିବିନି ହଟକେ बोलिएगा नहीं नहीं नथिंग से बोलिएगा ना तू बोलिएगा ना सिर्फ आएगा ଭାଇ ଶଳା ହିଷ୍ଟ୍ରିଆ ପେସେଣ୍ଟ କହି ମାରିବ ଶଳା नहीं नहीं ଆଉ ଖାଲି ମାରିବ ପଦ କରିଦେଲେ मार 1 2 3 नहीं तुम क्या हाथ में हाँ क्या बोली तू शायद राइट लास्ट मारता राइट लास्ट मारता ଘରଟା କରୁ sola sola ହିଷ୍ଟ୍ରିଆ ପେସେଣ୍ଟ right ଶଳା ହିଷ୍ଟ୍ରିଆ ପେସେଣ୍ଟ ତିନିଟା ଡବା last room बस तीन चार पाँच छः बुढ़िया थोड़ा हिस्ट्री पेशेंट ମୁଁ ଘରକୁ ଯିବି ମୁଁ ଯାତ୍ରା ପଟେ ଟିପିଟିପି ବଗଲା ମାନେ ଭିତରେ ନାଚି ଧଳା ଲୁଗା ପିନ୍ଧି ଧଳା ଲୁଗା ପିନ୍ଧି ସବୁ ଦେଖି ଘରକୁ ଟିପିଟିପି ବଗଲା ପାଣି ଭିତରେ ପୂର୍ବତନ ବିଧାୟକ ପୁଅ ରାଜା ବାହାଦୁର ମୁଁ ଡାହାଣା ପୂର୍ବତନ ବିଧାୟକ ରାଜା ବାହାଦୁର ମୁଁ ଡାହାଣା ପୁଅ ରାଜା ବାହାଦୁର ମୁଁ ଡାହାଣା ମୁଁ ଡାହାଣା ହାତ ମୋ ସ୍ତ୍ରୀ ପୁଣି ଟିପିଟିପି ବର୍ଷା ପାଣି ଭିତରେ ମୋ ସ୍ତ୍ରୀ ପୁଣି ଟିପି ଟିପି ବର୍ଷା ପାଣି ନାଚିବ ନା ନା ହକେ ନା राजा राज वो तीन वर्ष पहले चार बार पढ़ू ପଇଲା କଣ ଟିପିଟିପି ବର୍ଷା ପାଣି ଭିତରେ ଡ୍ୟାନ୍ସ କରିବ କହିଲା କଣ ଟିପି ଟିପି ବର୍ଷା ପାଣିରେ ଡ୍ୟାନ୍ସ ପୂର୍ବତନ ବିଧାୟକର ପୁଅ ରାଜା ବାହାଦୁର ମୁଁ ଡାହାଣା ହାତ ପୂର୍ବତନ ବିଧାୟକର ପୁଅ ରାଜା ବାହାଦୁର ମୁଁ ଡାହାଣା ହାତ ମୋ ସ୍ତ୍ରୀ ପୁଣି ଟିପିଟିପି ବର୍ଷା ପାଣି ଭିତରେ ଡ୍ୟାନ୍ସ କରିବ ମୋ ସ୍ତ୍ରୀ ପୁଣି ଟିପି ଟିପି ବର୍ଷା ପାଣିରେ ଡ୍ୟାନ୍ସ କରିବ ବେଚାର ତୁ ଆମେ ଚାଲରେ କହୁଛି चलिए चल दे तो ନାଇଁ ହକେ चल चलिए ନାଇଁ ହକେ ତମେ ମୋ ଜୀବନ ଯୌବନ ଜଙ୍ଗଲରେ ନିଆଁ ଲଗେଇ ଚାଲିଯାଅ ମୋ ଜୀବନ ଯୌବନ ଚାଲିଯାଅ ତା ନହେଲେ ପିନାଲି କି ସାଲାଇ ମୁଁ ଆତ୍ମହତ୍ୟା କରିବି ମୁଁ ଶଳା ମରିଗଲେ ଦେଶର ଲୋକ ସଂଖ୍ୟା କଣ କମିଯିବ ତୁ ଶଳା ମରିଗଲେ ଯେ ଦେଶର ଲୋକ ସଂଖ୍ୟା କଣ କମିଯିବ ତୁ ଶଳା ମରିଗଲେ ଦେଶରୁ କଣ ଲୋକ ସଂଖ୍ୟା କମିଯିବ ନା ଓଡିଶାର ଯାତ୍ରାପାଟି ବନ୍ଦ ନା ଓଡିଶାରେ ଯାତ୍ରାପାଟି ବନ୍ଦ ହେଇଯିବ ହେଇଯିବ ହଟକେ ହଟକେ